ଆପଣଙ୍କୁ ସ୍ୱାଗତ କରୁଛି ଏସ୍ଆର୍ପି ଟିଭି ଚ୍ୟାନେଲକୁ। ଆଉ ମୁଁ ହେଉଛି ଅଧାଡ଼ିଆ। ଚାଲନ୍ତୁ ଆମେ ହେଡଲାଇନ୍ ଉପରେ ନଜର ପକାଇବା। ନ୍ୟାୟ ମାଗୁଛି 17 ବର୍ଷର ନାବାଳିକା। ନ୍ୟାୟ ଦେବ କିଏ? ପ୍ରଶାସନ କରୁଛି କ'ଣ? କୁକୁଡ଼ାଙ୍କୁ ମିଳିଲା ବଂଶବୃଦ୍ଧି କରିବା ଲାଗି ଶକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଆନ୍ଦୋଳନ ଜାରି ରଖିଥିଲେ ମାସେରୁ ଅଧିକ। ନ୍ୟାୟ ମାଗୁଛି 17 ବର୍ଷର ନାବାଳିକା। 18 ତାରିଖ ରାତିରେ ବାଉଁଶ ବୁଦାବେଳେ ରାତିରେ ଗଲାବେଳେ ଧର୍ଷଣ ହୋଇଯାଇଥିଲା ସେ ନାବାଳିକାଙ୍କର। ବାପା ମନ୍ଦିରରେ ଫୁଲ ବିକନ୍ତି। ରାତିରେ ତାଙ୍କ ପାଇଁ ଖାଇବା ନେଇ ଗଲାବେଳେ ଘଟି ଯାଇଥିଲା ଏହି ଅଭାବନୀୟ ଘଟଣା। ଏବେ ସେ ଡାକ୍ତରଖାନାରେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଭାରତକୁ ସ୍ୱାଧୀନ ହେବାର 70 ବର୍ଷ ପଡ଼ିଗଲାଣି, କିନ୍ତୁ ମହିଳାଙ୍କୁ ମିଳିନାହିଁ ସ୍ୱାଧୀନତା। ବାଉଁଶ ବୁଦାବେଳେ ହୋଇଯାଇଥିଲା ଧର୍ଷଣ, ସେଥିପାଇଁ ଉଠିଥିଲା ଅନେକ ଲୋକଙ୍କର ପ୍ରଶ୍ନ ଅଛି। ହଁ ଆଜ୍ଞା, ଦେଖନ୍ତୁ ଏଇ ସେ ଅପରାଧୀ, ଏଇ ସେ ଦୁର୍ଦ୍ଦାନ୍ତ ଅପରାଧୀ। ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି କେବଳ ଚଡ଼ି ପିନ୍ଧି। ହଁ ଆଜ୍ଞା, ଆପଣମାନେ ଯାଇଥିବେ କି ଗଲା କିଛି ଦିନ ହବ ରାଜଧାନୀରେ ଚାଲିଥିଲା ଆନ୍ଦୋଳନ। ଭୋକ ଉପାସରେ ପଡ଼ି ରହିଥିଲେ କୁକୁଡ଼ାମାନେ। ତାଙ୍କର ଅନେକ ଅଭିଯୋଗ ନେଇ ଅଡ଼ି ବସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଚାଲନ୍ତୁ ତାଙ୍କ ଅଭିଯୋଗ ଆଡ଼େ ନଜର ପକେଇବା। ଅଭିଯୋଗ ଗୁଡ଼ିକ ହେଲା, ଆମ ମାଂସ ମଣିଷ କାହିଁ ଖାଇବ? ଆମ ଅଣ୍ଡା ମଣିଷ କାହିଁ ଖାଇବ? ଆମ ବ୍ରଏଲର ଭାଇମାନଙ୍କୁ କାହିଁକି ମିଳୁନି ସ୍ୱାଧୀନତା? କାହିଁକି ମିଳୁନି କୁକୁଡ଼ାଙ୍କୁ BPL?